हे एवरीवन वेलकम टू माय चैनल कुकिंग ट्रैवल व्लॉग और मुई लिप्सा आपण मानकर संगे आज शेयर करबी पुरी रो व्लॉग जेंटा के कटक चंडी मंदिर रो व्लॉग आपण मानकर संगे शेयर कर दिली बट वॉइस ओवरटा नहीं दी पारी कांजे के मैं हरबर रे छाड़ी दी थी एंड एबे आमे कटक रु बाहलु पुरी जाउचु आ पुरी आमे फिलहाल पहुंची गलु ना पुरी रे आ रात्रि किछि भी शूट नहीं करी पारी कांजे के आमे पुरी 9:30 रे पहुंचलु आ जेन लॉज आमे बुक करबा लागि ट्राई करथलु ଭବାନୀପାଟନାରୁ ଏକା ସେ ନମ୍ବରଟା ନେଇ ଲାଗିଲା ଲାଷ୍ଟକେ ନେଇ ଏକା ଲାଗି 2-3 ନମ୍ବର ଟ୍ରାଏ କଲୁ ନେଇ ଲାଗିଲା ବୋଲେ ଆମକେ ଫିର୍ ସେ ଲଜ୍ ଖୋଜବାର ପଡ଼ିଲା ଆଉ ରାତିରେ ଆମେ ଲଜ୍ ଖୋଜି ଖୋଜି ଏକା ଘଣ୍ଟେ ଅଧା ଘଣ୍ଟେ ଲାଗିଗଲା ତ କିଛି ଆମେ ସୁଟ୍ ନେଇ କରିପାରି ଆଉ ବହୁତ ଦୂରରେ ଆମକେ ଲଜ୍ ମିଳିଲା ଯେନ୍ତାକି ସି ବିଚ୍ରୁ 2 କିଲୋମିଟର ମନ୍ଦିରରୁ 3 କିଲୋମିଟର ବହୁତ ଦୂରରେ ମିଳିଥିଲା ତ ରାତିରେ କିଛି ବି ସୁଟ୍ ନାଇଁ କରି ସକାଳେ ଦେଖାଉଛି ଆପଣମାନଙ୍କେ ଆଉ ଏଇଟା ହେଉଛି ସକାଳର ପୁରା ସକାଳ ସକାଳ 6 ବଜାର ଭିଉ ଆମେ ଲଜ୍ରୁ ପୁରା ଫୁଟ ଫୁଟ କରିକିନା ଫିର୍ ଆମେ ସି ବିଚ୍ କି ଆସିଲୁ ନେକ୍ସଟ ଯେବେ ବି ଆମେ ଆସିଲୁ ସି ବିଚ୍ ପାଖେ ଏକା ଆମେ ରହୁଥିଲୁ ବଟ୍ ଏଥର ସବୁ ଲଜ୍ ବୁକିଂ ହେଇଯାଇଥିଲା ଏଥର ବହୁତ ଦର୍ଶକମାନେ ଆସିଛନ୍ ପୁରୀକେ ଆଉ ବହୁତ ଭିଡ଼ ଭାଡ଼ ଥିଲେ ସି ବିଚ୍ରେ ବି ଆପଣମାନେ ଟିକେ ଗଲା ପରେ ଦେଖିବେ ବହୁତ ଭିଡ଼ ହେଇଯାଇଛନ୍ତି ସି ବିଚ୍ରେ ବି ଏଇଟା ସକାଳୁ ସକାଳୁ ଏତିକି କିଏ ନାହିଁ ଆସିଥାଏ ଫ୍ରେଣ୍ଡସ୍ ଆମେ ଏବେ ସମୁଦ୍ର କୂଳରେ ବସିଛୁ ଆଉ ବହୁତ ବଢ଼ିଆ ଲାଗୁଛି ବହୁତ ଥଣ୍ଡା ପବନ ଆସୁଛି କାହିଁକି ଅମାବାସ୍ୟା ଥିଲା ସେଦିନ ଆଉ ଅମାବାସ୍ୟା ଦିନ ବହୁତ ବଡ଼ ବଡ଼ ଲହଡ଼ି ଆଇସି କହିସନ୍ ଲୋକମାନେ ତ ବହୁତ ବଢ଼ିଆ ଲାଗୁଛି ଥଣ୍ଡା ପବନ ପୁରା ପିଟୁଛେ ଆଉ ଇନ ଆମେ 6:30-6:30 ଆମେ ପହଞ୍ଚି ଯାଇଥିଲୁ ନା ସମୁଦ୍ର କୂଳକେ ଆଉ ଘଣ୍ଟେ 2 ଘଣ୍ଟା ଇନ ଆମେ ଏନ୍ତା ବୁଲ୍ମୁ ଆଉ ପରେ ସି ବିଚ୍ରେ ଗାଧ୍ମୁ ଆଜି ଆମେ ସି ବିଚ୍ରେ କେତେ ଏନ୍ଜୟ କରୁଛୁ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ହଉଛି ଗୋଟେ ବ୍ଲାକି ନାଇଁ ସେ ଡଗି ଆମେ ସବୁଥର ଆସିଲେ ବସୁଁ ବାକି ଦିନ ବେଲା ନେଇ ବସିକିନା ରାତିରେ ବସୁଁ ସବୁଥର ଆଉ
ଦେଖୁଥିବେ କେତେ ବଡ଼ ବଡ଼ ଲହଡ଼ି ଆସୁଛି, ଆଉ ଆମେ ସମୁଦ୍ରରେ ଗାଧୁଛୁ। ସମୁଦ୍ରରୁ ବହୁତ ବଡ଼ କଇଁଚ ଗୋଟେ ପଳେଇ ଆସିଥିଲା ଲହଡ଼ିରେ, ଆଉ ତାକେ ଧରିଲା ପରେ ଜଣା ପଡ଼ିଲା ଯେ ମରିଯାଇଛି ବୋଲିକିନା। ଆଉ ଏଇଟା Stop it. Get some help. Bro, what the hell? You tripping, bro? You tripping? Why are you running? Why are you running? What? What the fuck? I'll give you a meal. Rub. Yeah, boy. Oh, man. Yeah, boy.
ଏବେ 10:30 11:30 ହେଇଗଲା ନା, ବେଲେ ଆମେ ଯିମା ଲଜ୍କେ, ଲଜ୍ରେ ଗାଧି ସାଧିକିନା ଫିର୍ ମନ୍ଦିର ଯିବାର୍ ଲାଗି ବାହାରମା। ଆଉ ଏବେ ଆମେ ଅଛୁ ଲଜ୍ରେ, ଆଉ ଫ୍ରେଶ୍ ହେଇକିନା ମାନେ ଗାଧିକିନା ଫାର୍ଷ୍ଟ ସକାଳୁ ତ ବିଚ୍କେ ଗଲୁ, ଆଉ ବିଚ୍ରେ ଗାଧା ଗୁଧି କଲା ପରେ ଆମେ ଏବେ ଘରକେ ଆସିକିନା ବୋଲି ସରି ଲଜ୍କେ ଆସିକିନା ଫିର୍ସେ ଗାଧା ଗୁଧି କଲୁ। କାଜିକି ବାଲି ହେଇଥିସି ତ ସେଥିର୍ ଲାଗି ଆଉ ଗାଧିକିନା ଏବେ ବାହାରୁଛୁ ଆମେ ଏବେ ଯିମୁ ମନ୍ଦିର। ତ ଖରା ହେଉଛେ, ଚଷମା ଟିକେ ପିନ୍ଧି ଦେଇଥିବା କଥା। ତ ଯିମା ମନ୍ଦିରକେ, ଆଉ ମନ୍ଦିରରେ କାଣା ହେଉଛେ, କେନ୍ତା ଲାଗୁଛେ, କାଣା ଆମେ ଏନ୍ଜୟ କରୁଛୁ, ଆଉ ଫିର୍ କାହିଁକି ଯାଉଛୁ। ତମର ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍, ଆଉ ଦେଖୁନ୍ କାଣା କାଣା ହେଉଛେ କାଣା ନାହିଁ, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଏଇଟା ହେଉଛି ଗୋଟେ ଲଜ୍ ଯେନେକି ଆମେ ରହିଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ନା ମନ୍ଦିର ପାଖେ। କିଛି ମିଟର ଆଗରୁ ଆମକୁ ଅଟୋବାଲା ଡ୍ରପ୍ କରିଦେଲା, ତ ଆମେ ଏବେ ଚାଲିକିନା ଯାଉଛୁ। କାହିଁକି କିଛି ଦୂର ଆଗରୁ ଅଟୋ ଯିବାଟା ମନା ଅଛି, ତ ସେନୁ ଖାଲି ସମସ୍ତେ ଚାଲିକିନା ଯାଉଛୁ, ବୋଲେ ସେଥିଲାଗି ଆମେ ବି ଚାଲିକିନା ଯାଉଛୁ। ତ ଇନୁ ଟିକେ ଦୂର ଥିଲା, 500 meters ଖଣ୍ଡେ ଆଗରୁ ଆମକୁ ଏଇଟା ଡ୍ରପ୍ କରିଦେଲା ସେ ଅଟୋବାଲା। ଦେନ୍ ଆମେ ଇନୁ ଚପଲ, ମୋବାଇଲ, ଯାହା ବି ବ୍ୟାଗ୍ ବଗେରା ଥିବା ତ ଆମେ ଇନ ରଖିକିନା ଗୋଟେ ଟୋକନ୍ ଦିଆଯିବା, ସେଇଟା ଧରିକିନା ଆମ ଭିତରକୁ ଯିବୁ। ଆସିଲା ପରେ ଟୋକନ୍ ଦେଖିକିନା ନମ୍ବର ଦେଇକିନା, ଯେ ନମ୍ବର ଦେଇଥିମୁ ସେ ନମ୍ବର ହିଁ ଦେବାର ପଡ଼ିବ। ତେବେ ଯିକିନା ଯେନ୍ ବ୍ୟାଗ୍ଟା ଆମେ ରଖି ମଗେଇଥିମୁ ସେଟା ଆମକେ ୱାପିସ୍ ମିଳିବା, ନାଇଁ ତ ନେଇ ମିଳେ। ତ ଇନ ଆମେ ଜଗନ୍ନାଥ ଭଗବାନକେ ଇନ ମୁଁ ଟିକେ ଭିଡ଼ିଓଟେ ସୁଟ୍ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ, କାହିଁକିନା ଭିତରକେ ଗଲେ କିଛି ବି ସୁଟ୍ କରିନାଇଁ ହୁଏ, ଆଉ ମୋବାଇଲଟା ଇନ ରଖିବାକେ ପଡ଼ିବା। ଦେନ୍ ସେନୁ ଫେରିଲା ବେଲେ ପୁରା ଗୋଡ଼ ଦୁଃଖି ଯାଉଥିବା, ବେଲେ ଆଉ କିଛି ସୁଟ୍ କରିପାରିବି ନେଇ କରିପାରିବି, ତ ସେଥିର୍ଲାଗି ଏବେ ମୁଇଁ ସୁଟ୍ କରିଦେଉଛେ, ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ। ଫିର୍ ଟୋକନ୍ ଆଣବାର୍ ଲାଗି ବି ଲାଇନ୍ ଲାଗବାର୍ ପଡ଼୍ବା, ତ ଲାଇନ୍ ଲଗେଇଛନ୍। ଆଉ ଆମେ ଯେନ୍ ଜାଗାରେ ଟିକେ ଶୀତଲା ଲାଗୁଛେ ବୋଲେ ସେନ ଆମେ ଅଟକିଛୁ, ଆଉ ଯେତେବେଳେ ଟୋକନ୍ ମିଳିବା ଆମେ ଚପଲ ଆଉ ମୋବାଇଲଟା ଦେଇଦେଇକିନା ଆମେ ଭିତରକୁ ଯିମା, ଲାଇନ୍ ଲାଗମା। ଆଉ ଇଆଡ଼େ ବିଶୁଦ୍ଧ ପାଣି ମାନେ ପିଇବା ଲାଗି ପାଣି ନ ମିଳୁଛେ, ଆଣ୍ଡ ବାଥରୁମ୍ ବି ଅଛେ, ତ ଯେନ୍ମାନେ ଯିବେ ଯାଇପାରିବେ। ଆଉ ଇନ ପାଣି ପିଇବା କାଜି ପାଣି ମିଳୁଛେ, ଗୋଡ଼ ହାତ ଧୋଇକିନା ମନ୍ଦିରକେ ଯିବାକେ ଯେ। ତ ଆମେ ଇନ ଟୋକନ୍ ମିଳିଲା ପରେ ବ୍ୟାଗ୍ ରଖିକିନା ଫିର୍ ଲାଇନ୍ ଲାଗମା। ଆଉ ଫିର୍ ମନ୍ଦିରରୁ ଆସିଲା ପରେ ଖାଲି ପାତେ ଚାଲି ଚାଲି ପୁରା ଗୋଡ଼ ଦୁଃଖି ଯାଇଥିଲା ନା, ଆଉ କିଛି ବି ସୁଟିଂ ନାଇଁ କରି। ଆଉ ଇଭିନିଂରେ ମାନେ ରାତିରେ କିଛି ସମୁଦ୍ର କୂଳରେ ଆମେମାନେ ବସିଥିଲୁ ବୋଲେ ଟିକେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିଦେଉଛେ। ତ ଏନ୍ତା ଏକା ସନ୍ଧ୍ୟାରେ ବୁଲାବୁଲି କଲୁ, ଆଉ ସକାଳେ ଫିର୍ସେ ଆମେ ଭୁବନେଶ୍ୱର ଗଲୁ। ତ ଭୁବନେଶ୍ୱରର ଭିଡ଼ିଓଟା ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।